ಪೊಲೀಸರ ಹೃತ ಗೌರವ ಹನನ ಷಡಯಂತ್ರರ ಖುಲಾಸ ಸುರಕ್ಷಿತ ಅಚ್ಯುತ ವಿಜಯ ರಾಜಾಂಕ ವೀರತ್ವರ ಪ್ರತೀಕ ರತ್ನ ಭಂಡಾರ ರಹಸ್ಯ ಉಪರೆ ಕಾಹಿಂಕಿ ಪರದಾ ಪಕಾಯಿಛಂತಿ ರಾಜ್ಯ ಸರ್ಕಾರ ಧರಾಪಡಿಗಲಾ ರಾಜ್ಯ ಸರ್ಕಾರಕ ಬಡ ಚಾಲ ಚಾಪಿ ನೈ ಸೂಚನಾ ಅಧಿಕಾರ ಐನ್ರೆ ಬಿ ದೇವನಹಂತಿ ತಥ್ಯ ಶ್ರೀಮಂದಿರ ಪ್ರಶಾಸನ ಉಪರೆ ಖಪ್ಪಾ ಸೂಚನಾ ಕಮಿಷನರ್ ಜನ ಸೂಚನಾ ಅಧಿಕಾರಿಂಕು 50,000 ಟಂಕಾರ ಜರಿಮಾನಾ ಅನ್ಯ ರಾಜ್ಯ ವಿಜಯ ಕರಿ ಸುನಾ ರೂಪ ಆಣುತ್ತಲೆ ಕಳಿಂಗರ ಪರಾಕ್ರಮಿ ರಾಜ ತಾಕು ದಾನ ದೇಉತ್ತಲೆ ಶ್ರೀಮಂದಿರಕ್ಕೆ ಆಮ ಸುರಿಮಾನೆ ಜಯ ಕರಿ ಆಣಿತಿವಾ ಎ ಸುನಾ ಅಲಂಕಾರ ಸಬು ಸುರಕ್ಷಿತ ಅಚ್ಯುತ ರತ್ನ ಭಂಡಾರರೆ ರತ್ನ ಭಂಡಾರ ಖೋಲಿವಾಕು ಕಾಹಿಂಕಿ ಎತ್ತೆ ಡರ ಖರಾ ಪಡಿಯಾಇಛಿ ಸರ್ಕಾರಕ ಬಡ ಚಾಲ 2018ರೆ ರತ್ನ ಭಂಡಾರ ಚಾಬಿ ಹಜಿವಾ ಪ್ರಸಂಗ ಸಾಮ್ನಾಕು ಆಸಿಬಾ ಪರೆ ಬಲಾಂಗೀರ್ರ ಸೂಚನಾ ಅಧಿಕಾರ ಕರ್ಮಿ ಹೇಮಂತ ಪಂಡಾ ಶ್ರೀಮಂದಿರ ಪ್ರಶಾಸನಕ್ಕೆ ತಥ್ಯ ಮಾಗಿಥಿಲೆ ರತ್ನ ಭಂಡಾರರ ಕೆತ್ತೆ ಚಾಬಿ ಅಚ್ಚಿ ಚಾಬಿ ಕುವಾಡೆ ಗಲಾ ಡುಪ್ಲಿಕೇಟ್ ಚಾಬಿ କେଉଁଠାରେ ଅଛି ଏନେ 4 ବର୍ଷ ପରେ ବି ସୂଚନା ଦେଲେ ନାହିଁ ଜନ ସୂଚନା ଅଧିକାରୀ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୂଚନା କମିଶନର ସେତେବେଳର ଜନ ସୂଚନା ଅଧିକାରୀଙ୍କୁ 25,000 ଟଙ୍କାର ଅର୍ଥ ଦଣ୍ଡ ଶୁଣାଇଛନ୍ତି କମିଶନର ତା ସହିତ ତୁରନ୍ତ ତଥ୍ୟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସୂଚନା କମିଶନର ପୂର୍ବ ଜନ ସୂଚନା ଅଧିକାରୀ ଯିଏ ଥିଲେ ଏସ୍କେ ଚାଟର୍ଜୀ ତାଙ୍କୁ ସିଧାସଳଖ ଭାବରେ ସୂଚନା ଅଧିକାର ଆଇନର 20 Section 21 ଧାରାରେ ତାଙ୍କୁ ଦଣ୍ଡିତ କରାଯାଇଛି ଆଇନ ବ୍ୟବସ୍ଥାରେ 25,000 ଟଙ୍କା ଦଣ୍ଡବିଧାନ କରିଛନ୍ତି 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏକ ଟିମ୍ ଯାଇଥିଲା ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ହେଲେ ଭିତର ରତ୍ନ ଭଣ୍ଡାର ଚାବି ନଥିବା କହି ଫେରି ଆସିଥିଲା ଟିମ୍ ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ ପରେ ସେତେବେଳର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଲେ ଡୁପ୍ଲିକେଟ୍ ଚାବି ମିଳିଛି ରତ୍ନ ଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ୟାର ରିପେୟାରିଂ ପାଇଁ ପ୍ଲାନ୍ କରାଯିବ କାରଣ ତା ପୂର୍ବରୁ ମଧ୍ୟ ଯେଉଁ ଆମର ବେସିକ୍ କମିଟି ମଧ୍ୟ ଫର୍ଦର ଷ୍ଟଡି ପାଇଁ ମଧ୍ୟ କହିଛନ୍ତି ବା ମନସୁନ ସମୟରେ ଷ୍ଟଡି କରିବେ ଏବେ ବଡ଼ ପ୍ରଶ୍ନ କୁଆଡ଼େ ଗଲା ସେହି ଡୁପ୍ଲିକେଟ୍ ଚାବି ଡୁପ୍ଲିକେଟ୍ ଚାବି ଭିତର ରତ୍ନ ଭଣ୍ଡାରର ବୋଲି କାହିଁକି ହେଲା ନାହିଁ ଯାଞ୍ଚ ସତରେ ଚାବି ମିଳିଥିଲା ନା ଜନ ଆକ୍ରୋଶରୁ ବଞ୍ଚିବା ପାଇଁ ଥିଲା ଚାଲ 1985 ପରେ ଆଉ କାହିଁକି ଖୋଲାଯାଇ ନାହିଁ ଭିତର ରତ୍ନ ଭଣ୍ଡାର ସୁରକ୍ଷିତ ଅଚ୍ୟୁତ ରତ୍ନ ଜଗନ୍ନାଥଙ୍କର ଆରମ୍ଭ କି କହୁଛି ମିଛ କଥା କହୁନି ରତ୍ନ ଚୋରି ହେଇଛି ମୁଁ ଆଖିରେ ଦେଖିଛି 14 ଫେବୃଆରୀ ମସିହା କହୁ ମତେ ଧମକ ଦିଆଯାଇଛି ଏବଂ ସେଇଟା ମଧ୍ୟ ଯାଇଛି ପଶ୍ଚିମ ଦ୍ୱାର ପଟେ ଟ୍ରକ୍ ଥୁଆଇଥିଲା 407 କୁଆଡେ ନଉଛ ବୋଲି ଯେତେବେଳେ କହିଲି କହିଲେ ରିପେୟାରିଂ ପାଇଁ ଯାଉଛି ତମେ କିଏ ହୋ ଯା ଏଠୁ ଏବେ ତୁରନ୍ତ ରତ୍ନ ଭଣ୍ଡାର ଖୋଲି ରତ୍ନ ଗଣନା ପାଇଁ ଦାବି ଜୋର ଧରିଛି ମତେ ଲାଗୁଛି ସାର୍ ଧନ ସମ୍ପତ୍ତି ଭିତରେ କିଛି ଗୋଟେ ହେରଫେର ହେଇଛେ ଆଉ ବର୍ତ୍ତମାନ ମତେ ନେଇ ଲାଗ୍ବା ଯେ ସେଠାନେ ସେ ସମ୍ପତ୍ତି ଆଗର ଅପେକ୍ଷା ଏଟା ଥିବା ବୋଲିକରି ସମସ୍ତଙ୍କଟା ଜାଣିବାର ଅଧିକାର ଅଛି ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ ଅଛି କିଛି ଲାଭ ନାହିଁ କାରଣ ସରକାର ଭଲକି ଜାଣିଛନ୍ତି ଭିତରେ ଯାହା ମହାରାଜା ଦେଇଥିଲେ ସେସବୁ କିଛି ନାହିଁ ରଘୁବୀର ଦାସ କମିଶନ ରିପୋର୍ଟ ଆସିଲା ସେ ରିପୋର୍ଟକୁ ଚାପି ଦିଆଗଲା କେଉଁଠି ସରକାରଙ୍କର ଭୟ ରହିଲା କେଉଁଠି ସରକାରଙ୍କର ଦୁର୍ବଳତା ରହିଲା କାହିଁକି ସରକାରଙ୍କର ସାହସ ପାଉନି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ ଜଗନ୍ନାଥ ପ୍ରେମୀଙ୍କୁ ଧୋକା ଏବେ ବଡ଼ ପ୍ରଶ୍ନ କେବେ ଖୋଲିବା ଭିତର ରତ୍ନ ଭଣ୍ଡାର ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ